प्रिया प्रिय मदा नायक गोवा सुंदरी भद्रक रु गोवा ये लंबा सफर केमती? हाँ बहुत लंबा सफर एक्चुअली आउ सफरटा एत इजी नथिला बहुत सारा हर्डल्स देगी किंतु फाइनली कंप्लीट हैला गोवारे। सुंदरी हवा पाई कौन करिया पड़े? एक्चुअली बहुत सारा मेहनत करिया को पड़े। फर्स्ट थिंग निज को ग्रूमिंग, सेकेंड फिटनेस, थर्ड टैलेंट, फोर्थ जोटा कि इंटेलिजेंस, ये सब जिनस बहुत रिक्वायरमेंट अच्छी। सुंदरी खाली एमती नहीं कि बाहर रो ब्यूटी माने कि जी सुंदर अच्छी तार बाहर रो सुंदरता सेमती से बनी सेमती ना, बाहर रो ब्यूटी प्लस इनर ब्यूटी मिसले ही जन कि गोटे पेजेंट जीति पार। मिसेस सुंदरी आपण होइछन्थि आज्ञा प्रथम थर पई ओडिया जने विवाहित महिला ए पुरस्कार विजेता होइछन्थि। आई एम ग्लैड फॉर दैट। म आशा करछन्थि जे ओडिसार महिला माने भी ए सुंदरी प्रतियोगिता रे भाग नै परिबे। निश्चित भाव रे काहे कि नै परिबे नि, यदि मु आज भाग नै कि जीति पारछि देन अन्य माने भी आराम से नै परिबे, किछि प्रॉब्लम नै। आपण ग्रूमिंग कथा कहते हैं सुंदरी हाँपाई और मॉडलिंग करने अनेक परिश्रम करने पड़े, तेल भद्रकू गोवा इत्ते लंबा रास्ता भितर क्योंकि आप किए आप ग्रूमिंग कला कह गले इट्स टाइम प्राक्टिकली जब मु मोर कॉलेज टाइम सरला से कह गले मुझे टीवी सामना को या फिर कैमरा सामना को जीवापाई डरू थी कि एत पतला थी एमती थी कि नाई मु ऑटोमेटिक रिजेक्ट हो जी तो जाए कि फायदा ना सेमती भावुली। आज गोटे टाइम आसला जो थे कि मत ऑफर आसूची एंकरिंग करवाई या फिर मुवीपाई या फिर किसी भी सर्ट भिडियोज लाइक सो ता कह गले टाइम इज द मेन इम्पोर्टेन्ट थिंग। जो जड़े कौटी रिजेक्ट है रिजेक्ट है सीटा दिमाग में आसी जाए कि केमती रिजेक्ट है तो से अनुसार निजक निजे इम्प्रूव करवाटा ही ग्रूमिंग। बर्तमान समाज में विशेषकर ओडिशा रे सुंदरी हवापी प्रतियोगिता चली झील मैंने कि भाव सिनेमा इंडस्ट्री को आसीपर एवं मॉडलिंग लाइन को आसीपर से गोटे बड़ प्रतियोगिता चली कितु ता भर अनेक झील बहुत सक्सेस पाना सक्सेस पचर इतिहास कौन सक्सेस आज का टाइम रे से भेरी स्ट्रॉन्ग वर्ड एक्चुअली सक्सेस कह गले समस्ते सबकि सैक्रिफाइस करें आजिकल टाइम में जदि गोटे स्वप्न आम देखुचे कहीं भी नॉर्मल गोटे ह्यूमन जदि किसी स्वप्न देखुचे पूरा करने को बहुत किसी या तो टाइम देवाक पड़ो ता पचरे बहुत हार्डवर्क देवाक पड़ो एंड साथ लक सेटा भी गोटे बहुत इंपोर्टेंट जिनस तो सबूक जदि ठीक से मेन्टेन करके चली पारा और तक लक भी सपोर्ट कला देन सक्सेस हो पार सबकि सैक्रिफाइस कर। हाँ एक्जाक्टली जदि गोटे जिन फोकस करार अच्छे कि मत ये जबार अच्छे तो बाकी जिते सारा साइड रे ताकु सब किसी समय पर एटलिस्ट भूलिया को पड़े तो सेटा किंतु समस्ते करी पारंती नी कहाक गले मु लकी कि मो सराउंडिंग मते सपोर्ट करची यदि आज सपोर्ट करी न थांदा तो मे भी प्रॉब्लम हे थांदा मते भी सक्सेस मिल न थांदा। मॉडलिंग प्रोफेशन को अपन काई चॉइस करे कह गले एटा प्रोफेशन नुहे एबे तक मो पाई एटा मोर पैशन छोट बेलू मु भावी आसी कि हाँ जिते बड़े गर्ल्स मैंने रैंप वर्क रे कैटवर्क चलुंती एंड से गोटे पैशन ग्लैमर इंडस्ट्री तो समस्त को यहाँ बहुत इंटरेस्टिंग लगे कि हाँ निजे गोटे मु मात्र गोटे थर जोटा कि मिस नॉर्थ ओडिशा से 2008 एवं भी मुझे कह गले मौका हाथ को जीवा को देना हाँ अचानक एक्चुअली सेटा गोटे फील्ड थिला जोटा कि मेला लगी मुझे बुलाक जाइए तो सही जान ली मानते भेंडर मानू कि आज गोटे प्रोग्राम होवार अच्छे तो पचारि कौन प्रोग्राम तो ये ब्यूटी कंटेस्ट हूँ मिस नॉर्थ ओडिशा गर्ल्स मानकर तो सेबे अचानक से मुझे हॉस्टल रोज थी जोटा कि हॉस्टल लाइफ बहुत स्ट्रिक्ट थिला कॉलेज टाइम रे किंतु सेबे भी मुझे सब जिनस को सही टाइम रहा यहाँ भी गोटे सैक्रिफाइस समस्त मनरे से डर थाए हाँ हॉस्टल रु राति सारा प्रोग्राम चलो किमती कौन परमिशन से मिले से टाइम केमती जन अटेंड कर टाइम मुझे सब भूलीगली कि मत बस यहाँ अटेंड करार अच्छे तो से टाइम मुझे फॉर्म फिलअप करी कि हाँ मत यहाँ जॉइन करा अच्छे मत भी प्रेजेंट रे वर्क करार अच्छे जितार अच्छे तो से फर्स्ट एक्सपीरियंस था लाइफ रे फर्स्ट टाइम मुझे गोटे ब्यूटी प्रेजेंट रे पार्टिसिपेट करी से दिन आरंभ आज्ञा।
ତାପରେ ଆପଣ କ'ଣ କରିବାକୁ ପଡ଼ିଲା? ତାପରେ ସିମ୍ପଲ ସେତେବେଳେ ତ ମୋର କଲେଜ ଟାଇମ୍ ଥିଲା, ଷ୍ଟଡିଜ୍ ବଗେରା, ତ ଆଉ ଭଦ୍ରକ ଯେହେତୁ ଗୋଟେ ସ୍ମଲ୍ ଟାଉନ୍, ସେଠି ତ ଏସବୁରେ କିଛି ସ୍କୋପ୍ ନଥାଏ। କିନ୍ତୁ ଯେତେବେଳେ ମୁଁ ଭୁବନେଶ୍ୱର ସିଫ୍ଟ ହେଲି, ତ ନିଶ୍ଚିନ୍ତ ଭାବରେ ମୋର ପ୍ୟାସନ୍କୁ ଆକ୍ଚୁଆଲି ଗୋଟେ ପ୍ଲାଟଫର୍ମ ମିଳିଲା କି ହଁ ଏଇଠି ବହୁତ ଜଣଙ୍କ ସାଙ୍ଗରେ ଲିଙ୍କରେ ଆସିଲି, ସପୋର୍ଟ ମିଳିଲା, କେଉଁଠି କ'ଣ ହେଉଛି ପ୍ରୋଗ୍ରାମ, କେମିତି ମୁଁ ନିଜକୁ ନିଜେ ଆହୁରି ଆଗକୁ ନେଇପାରିବି। ତ ସେତେବେଳେ ଏଗେନ୍ 2013ରେ ମୋ ଷ୍ଟାଇଲିଶ୍ ଗର୍ଲ 2013 ସେଥିରେ ମୁଁ ପାର୍ଟିସିପେଟ୍ କଲି ଆଣ୍ଡ ସେଥିରେ ମୁଁ ୱିନର୍ ବି ହେଲି। ଆଣ୍ଡ ଦ୍ୟାଟ୍ ୱାଜ୍ ଲାଇକ୍ ଏ ଗୋଲ୍ଡେନ୍ ଟାଇମ୍ ଫର୍ ମି। ସେଇ ଟାଇମ୍ର ଆକ୍ଚୁଆଲ୍ ରିଆଲିଟିରେ ସେବେଠୁ ମୋ ଲାଇଫ୍ ଷ୍ଟାର୍ଟ ହେଲା ଗ୍ଲାମର ଇଣ୍ଡଷ୍ଟ୍ରିରେ। ସେଥିପାଇଁ ଆଉ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ ନା, ମୁଁ ଭାବୁଛି ମୋ ପାଖେ ସେତିକି ଟ୍ୟାଲେଣ୍ଟ ଅଛି ଯେଉଁଥିରେ କି ମୁଁ ଜିତିପାରିବି। ସେମିତି କିଛି ସାକ୍ରିଫାଇସ୍ କହିବାକୁ ଗଲେ ମୋର ସେତେବେଳେ ଷ୍ଟଡିଜ୍ ଲାଇଫ୍ ସରିସାରିଥିଲା, ଯଦି ଷ୍ଟଡିଜ୍ ଥାଆନ୍ତା ମେ ବି ହଁ ଟାଇମ୍ ଦେବା ପାଇଁ, ଯେମିତିକି ଡ୍ୟାନ୍ସ ଟ୍ୟାଲେଣ୍ଟ ରାଉଣ୍ଡସ୍ ଥାଏ ତା ପାଇଁ ଡ୍ୟାନ୍ସ ପ୍ରିପାରେସନ୍ ୟା ଫେରି ୱାର୍କ ପ୍ରିପାରେସନ୍ କିଛି ବି ସବୁ ପ୍ରକାର ପ୍ରିପାରେସନ୍ ତ କରିବାକୁ ପଡ଼େ। କିନ୍ତୁ ଏଇ ଜିନିଷଟା ମୋର ଏତେ ମାନେ କହିବାକୁ ଗଲେ ବ୍ଲଡ୍ ବ୍ଲଡ୍ରେ ମଡେଲିଂର ଗୋଟେ ନିଶା ମୋ ଭିତରେ ଅଛି, ତ ମୋତେ ଅଟୋମେଟିକ୍ ସରି ପ୍ରଫେସନ୍ ଅଛନ୍ତି ନା ଆମ୍ ଦ ଫର୍ଷ୍ଟ ୱାନ୍ କହିବାକୁ ଗଲେ ମୁଁ ଯେଉଁ ଜାଗାରୁ ବିଲଙ୍ଗ କରୁଛି ରାଣୀତଲ, ସେଇଠୁ ବି ଆଇ ଥିଙ୍କ୍ ଆଇ ଆମ୍ ସିଓର ଦ୍ୟାଟ୍ ଆଇ ଆମ୍ ଦ ଓନ୍ଲି ଗର୍ଲ କି ଏଇସବୁ ପ୍ରଫେସନ୍ରେ ମୁଁ ଅଛି ୟା ଫିର୍ ଏମିତି ମଡେଲିଂ କରୁଛି। ଆଚ୍ଛା, ଯେତେବେଳେ ଆପଣ ଗୋଆ ସୁନ୍ଦରୀ ବିଜେତା ହେଲେ, ଗାଁକୁ ଆପଣ ଗଲେଣି, ଗାଁ ଲୋକଙ୍କ ରିଆକ୍ସନ୍ କ'ଣ ଅଛି? ସମସ୍ତେ ବହୁତ ଖୁସି, ସେମାନେ କହିବାକୁ ଗଲେ କି ହଁ ମାନେ ଆମ ଜାଗାରୁ କେହି ଜଣେ ଏତେ ବଡ଼ ଜାଗାରେ ପହଞ୍ଚି ପାରିଲା, ନାଁ କରିପାରିଲା, ଅଲ୍ ଆର୍ ସୋ ହ୍ୟାପି। ୟା ପୂର୍ବରୁ ଗାଁ ଲୋକ କ'ଣ କହୁଥିଲେ? ୟା ପୂର୍ବରୁ ବି କହିବାକୁ ଗଲେ ସେମିତି ଗୋଟେ ଥର ତ ମୁଁ ଜିତି ସାରିଥିଲି, ତ ମୋତେ ଆପ୍ରିସିଏସନ୍ ମିଳେ କି ହଁ ମାନେ ଆଗକୁ କଣ୍ଟିନ୍ୟୁ କରିବା ଦରକାର ଏସବୁ ଜିନିଷ। ଆଉ ସେମାନେ ଏଇଟା ବି କୁହନ୍ତି କି ୟୁ ଆର୍ ଦ ଓନ୍ଲି ୱାନ୍, ସେଥିପାଇଁ ମୁଁ ବି ବହୁତ ପ୍ରାଉଡ଼୍ ଫିଲ୍ କରେ କି ହଁ ଆକ୍ଚୁଆଲି ଦ ଫର୍ଷ୍ଟ ୱାନ୍। ମୁଁ ଭାବୁଛି କି ୟା ପରେ ଗର୍ଲସ୍ ମାନେ ଇନସ୍ପାୟାର ହେଇକି ଏ ଲାଇନ୍କୁ ଚୁଜ୍ କରିବେ କି ହଁ ଯଦି ପ୍ୟାସନ୍ ଅଛି, ଯଦି ଏମିତି କିଛି କରିବାର ଆଶା ଅଛି ସେମାନଙ୍କ ମନରେ, ଦେନ୍ ସେମାନେ ବି ଫୁଲଫିଲ୍ କରନ୍ତୁ। ଏଇଟା ଗୋଟେ ମୁଁ ଚାହୁଁଛି କି ଏମିତି ଉଦାହରଣ ହଉ, ସୃଷ୍ଟି ହଉ ସେ ଜାଗାରେ। କେହି ଲୋକ ପ୍ରଶ୍ନ ଉଠାଉନାହାନ୍ତି ଆପଣଙ୍କ ଉପରେ? ମୋ ପାଖକୁ ତ ଡାଇରେକ୍ଟ ଏପର୍ଯ୍ୟନ୍ତ କିଛି ସେମିତି କ୍ୱେଶ୍ଚିନ୍ ଆସିନି, ଯଦି ମେ ବି କିନ୍ତୁ ଆଇ ଏମ୍ ନଟ୍ ସିଓର ଯଦି ସେମିତି କେହି କିଛି ଭାବୁଥିବେ କି କ'ଣ। ଗୋଟେ ଗାଁର ଝିଅ ଆସେ କାମ କରେ, ଗୋଟେ ସହରର ଝିଅ ବି ଆସେ କାମ କରେ, ସେତେବେଳେ ତମାମ ପ୍ରଶ୍ନ ଉଠେ ତା କ୍ୟାରେକ୍ଟରକୁ ନେଇକି। ଆଜ୍ଞା, ସେ ପ୍ରଶ୍ନ ଆପଣଙ୍କ ଉପରେ ଉଠୁନି? ସେ ପ୍ରଶ୍ନ କହିବାକୁ ଗଲେ ମୁଁ କହିବାକୁ ଗଲେ ସିରିୟସ୍ଲି ବହୁତ ଜଣ ଯିଏକି ଦୂରରେ ମାନେ ବାହାର ଲୋକ ତ ଛାଡ଼ନ୍ତୁ, ଯଦି କହିବାକୁ ଗଲେ ଯଦି ମୋର ସରାଉଣ୍ଡିଂରେ ବି ଅଛନ୍ତି, ମେ ବି ତାଙ୍କୁ ମୋର ସକ୍ସେସ୍ଟା ଠିକ୍ ଲାଗୁନି ୟା ଫିର୍ ସେମାନଙ୍କ ମନରେ ସେଇଟା ଅଛି କି ଗାଁରୁ ଗୋଟେ ଝିଅ ଯାଇକି ଯଦି ତାଙ୍କୁ ଲାଗୁଛି କି ସେମିତି ଯଦି ସେ ଟ୍ୟାଲେଣ୍ଟେଡ୍ ନୁହେଁ, ତ କେମିତି ଗାଁରୁ ଯାଇକି ସେ ଜିତିପାରିଲା? କ୍ୱେଶ୍ଚିନ୍ ହଁ କେମିତି ଆସିପାରିଲା କହିବାକୁ ଗଲେ ସିରିୟସ୍ଲି ଅନେଷ୍ଟଲି କ୍ୱେଶ୍ଚିନ୍ ତ ଆସୁଛି। ଏଇଟା କମନ୍ ଲୋକମାନଙ୍କର ଗୋଟେ ଥିଙ୍କିଂ କି ଗର୍ଲସ୍ ମାନେ ଯଦି ମଡ଼େଲ ବନିଗଲେ ୟା ଫିର୍ ମୁଭି ୟା ଆକ୍ଟିଂ ଲାଇନ୍କୁ ଆସିଗଲେ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ନାଇଁ, କମ୍ପ୍ରମାଇଜ୍ କରିବାକୁ ପଡ଼େ ନା? ନା, ମୋ ଦେଖାରେ ମୋ ସାଙ୍ଗରେ ତ ଏମିତି କିଛି ଆସିନି। ଆକ୍ଚୁଆଲି ମୁଁ ମୋତେ ନିଜକୁ ବହୁତ ଲିମିଟ୍ ରଖିଛି, ସେମିତି ଜାଗାରେ ମୁଁ କେବେ ପାଦ ଦେବିନି ଯେଉଁଥିରେ କି ସେମିତି କିଛି ଆସିବ। ଯେତେବେଳେ ଭଦ୍ରକରୁ ଆପଣ ଭୁବନେଶ୍ୱର ଆସିଲେ, ଅନେକ ଲୋକଙ୍କ ସହିତ ମିଶିଥିବେ, ଇଣ୍ଡଷ୍ଟ୍ରିର ଅନେକ ଲୋକ ମଧ୍ୟ ଆପଣଙ୍କୁ ଅଫର୍ ଦେଇଥିବେ ଏବଂ ସ୍ୱପ୍ନ ବି ମଧ୍ୟ ଦେଖେଇଥିବେ। ଆଜ୍ଞା, ସେ ସ୍ୱପ୍ନରେ ଆପଣ ଭାସିନାହାନ୍ତି? କେବେ ବି ନାହିଁ, କାରଣ ମୁଁ ବହୁତ ଆଗରୁ ଜାଣିଯାଏ କି କାହାର ଇଣ୍ଟେନସନ୍ଟା କ'ଣ। ବହୁତ ଓଡ଼ିଶାରେ ସେମିତି ନାହିଁ କି ଭୁବନେଶ୍ୱରରେ ସେମିତି ଲୋକ ନାହାନ୍ତି, ବହୁତ ଅଛନ୍ତି। ଆଉ ଗୋଟେ ଝିଅ ହେବାଟା ଆଜିକା ଟାଇମ୍ରେ ମାନେ ଯେମିତି ସୋସାଇଟି ଆଉ ଆଉ ଏଇ ଲାଇନ୍ଟା ଗ୍ଲାମର ଇଣ୍ଡଷ୍ଟ୍ରିଟା ଆକ୍ଚୁଆଲି ଏମିତି ଜାଗା ଆଉ ଏମିତି ଗୋଟେ ଇଣ୍ଡଷ୍ଟ୍ରି, ସେଇଠି ବହୁତ ଜଣ ସ୍ୱପ୍ନ ଦେଖେଇବେ ଆଉ ତା'ର ଇଣ୍ଟେନସନ୍ ବି ବହୁତ ଖରାପ ଥାଏ ବହୁତ ଟାଇମ୍ରେ। ତ ସେଇଟା ନିଜକୁ ଜାଣିବାର ଅଛି କିଏ କେତେ ଜେନୁଇନ୍। ବହୁତ ଆସୁଛନ୍ତି ସେମିତି, କିନ୍ତୁ ସେଇଟା ନିଜକୁ ହିଁ ସେଇଟା ବାସ୍ ସିମ୍ପଲି ଯଦି କେହି ସେମିତି ମୋତେ କହିଲା କି ହଁ ବାସ୍ ଅଡ଼ିସନ୍ ଏଇଟା ମୁଭି ଅଛି ୟା ଏମିତି ଆପଣଙ୍କୁ କାମ କରିବାକୁ ପଡ଼ିବ ଆଉ ଏତିକି ଆପଣଙ୍କର ପେମେଣ୍ଟ ଚେକ୍ ମିଳିଯିବ ଡାଇରେକ୍ଟଲି ବିନା ଇଣ୍ଟରଭ୍ୟୁ ବିନା କିଛିରେ, ତେଣୁ ସେଇଟା ମୋତେ ଡାଇରେକ୍ଟଲି ଲାଗେ କି ଏଇଟା କମ୍ପ୍ଲିଟଲି ଫେକ୍, ଇଣ୍ଟେନସନ୍ କିଛି ରଙ୍ଗ ଅଛି, ତ ମୁଁ ଡାଇରେକ୍ଟଲି ନମ୍ବର ୟା ତ ରିଜେକ୍ଟ ଲିଷ୍ଟରେ ପକାଇଦିଏ ୟା ଯଦି ଅନଲାଇନ୍ ଥ୍ରୋରେ ଥାଏ ବ୍ଲକ୍ କରିଦିଏ ସିମ୍ପଲ। କିନ୍ତୁ ଏମିତି ବହୁତ ଜଣ ଆସନ୍ତି ଲାଇଫ୍ରେ, ହଁ ଏବେ ବି ଆସୁଛନ୍ତି, ନୋ ଡାଉଟ୍। ବାହାଘର ପରେ ବି ଆସୁଛନ୍ତି?
ବାହାଘର ପରେ ଏବେ ବି ମାନେ ଯେଉଁଟା ମୋତେ ଫିଲ୍ ହେଉଛି ସେମାନେ ତ ଡାଇରେକ୍ଟଲି, କାରଣ ମୁଁ ତ ତାଙ୍କ ଫେସ୍ ବି ଏବେ ତ କରିନି, ଫେସ୍ କ'ଣ ପାଇଁ କରିବି ଯେଉଁଟା ମୋତେ ଷ୍ଟାର୍ଟିଂରୁ ଲାଗୁଛି କି ଲୋକ ଫେକ୍ ବୋଲି, ତ କିନ୍ତୁ ମୋତେ ଲାଗେ କି ହଁ ଇଣ୍ଟେନସନ୍ ଓନ୍ଲି। ଅନେକ କଷ୍ଟ କରିବାକୁ ପଡ଼େ ଏ ଲାଇନ୍ରେ, ଆଜ୍ଞା ଅନେକ ଠକ ଲୋକଙ୍କୁ ସାମ୍ନା ମଧ୍ୟ କରିବାକୁ ପଡ଼େ, ଅନେକ ଫେକ୍ ଲୋକଙ୍କୁ ସାମ୍ନା, ମାନେ କହିବାକୁ ଗଲେ ଏଇ ଲାଇନ୍ରେ ପାଦ ସମ୍ଭାଳିକି ରଖିବାର ଅଛି, ଯଦି ମାନେ ଯଦି ଟିକେ ବି ହଲଚଲ ହେଲା ଫସିବାର ଚାନ୍ସ ବହୁତ ଥାଏ, ସେଥିପାଇଁ ମେ ବି ଲୋକମାନେ ଚୁଜ୍ କରନ୍ତି କି ମାନେ ପ୍ୟାରେଣ୍ଟସ୍ ମାନେ ସ୍ପେସିଆଲି କି ନାଇଁ ତାଙ୍କର ଫ୍ୟାମିଲିରୁ କେହି ବି ଏ ଲାଇନ୍ରେ ନ ଆସନ୍ତୁ, ମେ ବି ଆଇ ଥିଙ୍କ ମାନେ ଓଡ଼ିଆ କଲଚର୍ ଓଡ଼ିଆ ଟ୍ରାଡିସନ୍ ଲୋକମାନେ ଯେମିତି ଭାବନ୍ତି, ମେ ବି ଏଇ ରିଜନ୍ ପାଇଁ। ପ୍ରିୟା ମ୍ୟାଡ଼ାମ୍, ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି ସିନେମା ଇଣ୍ଡଷ୍ଟ୍ରି ହେଉ କି ମଡେଲିଂ କ୍ୟାରିୟର କଥା ହେଉ, ଯେତେବେଳେ ଗୋଟେ ଝିଅ ଆସେ ତାକୁ ମେଣ୍ଟେନ୍ କରିବା ପାଇଁ ଟଙ୍କାର ଆବଶ୍ୟକତା ଥାଏ। ହଁ ନିଶ୍ଚିନ୍ତ ଭାବରେ। ଯେତେବେଳେ ଆପଣ ଭଦ୍ରକରୁ ଆସିଛନ୍ତି, ଯେତେବେଳେ ମଡେଲିଂକୁ ନିଜେ ପ୍ରଫେସନ୍ କରିବା ପାଇଁ ଚାହିଁଲେ, ଏବଂ ଅନେକ ଝିଅ ବି ମଧ୍ୟ ଆସୁଛନ୍ତି, ମେଣ୍ଟେନ୍ କରିବାକୁ କଷ୍ଟ ପଡ଼େନି? ବହୁତ କଷ୍ଟ ପଡ଼େ, ଯେମିତିକି ମୁଁ ପ୍ରାକ୍ଟିକାଲି ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି, ଯେତେବେଳେ ମୁଁ 2013ରେ ମୁଁ ଷ୍ଟାଇଲିଷ୍ଟ ଗର୍ଲ ଓଡ଼ିଶା ଏବିବି ତରଫରୁ ମୋତେ ମିଳିଥିଲା, ସେ ଟାଇମ୍ରେ ମୋର ଷ୍ଟାର୍ଟିଂ ଫାର୍ଷ୍ଟ ଜବ୍ ଯେଉଁଟା ଥିଲା ବହୁତ କମ୍ ସାଲାରୀ ଥିଲା, ବହୁତ କମ୍ ସାଲାରୀ ଥିଲା, ଆଉ ମୁଁ ସେତେବେଳେ ଯେଉଁ ଡ୍ରେସ୍ ପିନ୍ଧୁଥିଲି ମାନେ ତା'ର ପ୍ରେଜେଣ୍ଟରେ ଯେତେବେଳେ ନିଜକୁ ନିଜେ ରିପ୍ରେଜେଣ୍ଟ କରିବାକୁ ଥାଏ ସେଇ ଅନୁସାରେ ଡ୍ରେସ୍ ବି କଷ୍ଟ୍ୟୁମ୍ ବି ସେମିତି ହେବାକୁ ଥାଏ, ତ ଗୋଟେ ଗୋଟେ ଡ୍ରେସ୍ର ଦାମ୍ ମୋର ଗୋଟେ ଗୋଟେ ସାଲାରୀ ସହିତ ସେମ୍ ଥିଲା, ତ ସେ ଟାଇମ୍ରେ ଯେତେବେଳେ ପ୍ରୋଗ୍ରାମ୍ ହେବାର ଥାଏ ତା'ର ମୁଁ 4 ମାସ ଆଗରୁ ଜାଣିଗଲି କି ମୋତେ ପ୍ରୋଗ୍ରାମ୍ ହେବାର ଅଛି, ତ କିଛି ପଇସା ସେତେବେଳେ ପ୍ୟାରେଣ୍ଟସ୍ ମାନେ ପାପା ବି ପଠାଇ ଦିଅନ୍ତି ପାଖକୁ, ଆଣ୍ଡ ମୋର ସାଲାରୀ ସପୋଜ୍ 2 ମନ୍ଥର ପୁରା ସାଲାରୀ ଏମିତି ହେଇକି ପୁରା ସବୁଯାକ ଲାଗିଯାଏ, ତ ଏସବୁ ଜିନିଷ ସେତେ ଇଜି ନୁହେଁ, ମାନେ ପଇସାରେ ବି ବହୁତ ରିକ୍ୱାୟାରମେଣ୍ଟ ଥାଏ ଫାର୍ଷ୍ଟ, ଆକ୍ଚୁଆଲି ଯେତେବେଳେ ସକ୍ସେସ୍ ମିଳିଯାଏ ତା'ପରେ ଅଲଗା କଥା, ସେତେବେଳେ ହଁ ବହୁତ ବଡ଼ ଫ୍ୟାକ୍ଟର, ଖାସ୍ କରିକି ଗ୍ରୁମିଙ୍ଗ ପାଇଁ ମାନେ ସବୁ ଜିନିଷ ତ ମେଣ୍ଟେନ୍ କରିବାକୁ ପଡ଼ିବ, ଯଦି ତମେ ଏଇସବୁ ଲାଇନ୍କୁ ଆସିଲେ ଗ୍ଲାମର ଲାଇନ୍ ହେୟାର୍ ଠୁ ଆରମ୍ଭ କରିକି ନେଲ୍ ଟୋ ପର୍ଯ୍ୟନ୍ତ ସବୁ କିଛି ମେଣ୍ଟେନ୍ କରିବାକୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଗୋଟେ ମଡେଲ ବୋଲି କୁହାଯାଇପାରିବ, ଯେତେବେଳେ ଆପଣ ବିଜୟ ହାସଲ କରିଛନ୍ତି, ଏବେ ଯେତେବେଳେ ଆପଣ ମେଣ୍ଟେନ୍ କରୁଛନ୍ତି, ଏବେ ଯେତେବେଳେ ପାର୍ଲର ଯାଉଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଉଛି? ଲାଇକ୍ ଯଦି ଗୋଟେ ଥର ଯିବାର ହେଉଛି ଇଟ୍ସ ମୋର ଦେନ୍ 4,000-5,000 ଲାଇକ୍ ଦାଟ, 4,000-5,000 ସେତେବେଳେ ଆପଣ ସାଲାରୀ ମଧ୍ୟ ସେଇ ସମାନ ଥିବ ବୋଧେ? ନାଇଁ ସେତେବେଳେ ମୁଁ ପାର୍ଲର ଆକ୍ଚୁଆଲି ଯାଉନଥିଲି, ତ ନର୍ମାଲ ଫର୍ଷ୍ଟ ଟାଇମ୍ ଯେମିତି ଆଜ୍ ୟୁଜୁଆଲ ମୁଁ ସେମିତି କମ୍ପିଟ୍ କରିଥିଲି, ତ ଏବେ ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସେତେବେଳେ ବୟଫ୍ରେଣ୍ଡ ନଥିଲେ? ନା, ଓନ୍ଲି ନର୍ମାଲ ଲାଇଫ୍ ଥିଲା, ଭଦ୍ରକରୁ ନୂଆ ନୂଆ ସିଫ୍ଟ ହେଇଥିଲି ଭୁବନେଶ୍ୱର, ସୋ ଗୋଟେ ସିମ୍ପଲ ଲାଇଫ୍ କିନ୍ତୁ ପ୍ୟାସନ୍ କି ହଁ ମାନେ ନାଇଁ ମୋ ସାଙ୍ଗେ ମେ ବି ବହୁତ ଜଣ, ଏବେ ଯେମିତି ମୋର ହଜବେଣ୍ଡ ସିଏ ମୋର ବହୁତ ସପୋର୍ଟିଭ, ମାନେ ସବୁ ଜିନିଷରେ ତାଙ୍କର ହିଁ ହାତ ଅଛି, ମୋର ଗ୍ରୁମିଂ ପଛରେ ସେମିତି ନୁହେଁ, ବଟ୍ ଷ୍ଟିଲ୍ ହଁ ହାଉସ୍ ମାନେ ଘର ତାଙ୍କ ୱାଇଫ୍ ତ ଅଭିୟସ୍ଲି ହକ୍ ତ ରହିବ, ତ ସେମିତି କିଛି ନାହିଁ, କିନ୍ତୁ ସେତେବେଳେ ଲାଇକ୍ ମୁଁ ମୋର ସାଲାରୀରେ ହିଁ ସବୁ କିଛି କରିଥିଲି, ଆଉ ସେତେବେଳେ କହିବାକୁ ଗଲେ ମୋର ବାପା ସିଏ ହିଁ ସପୋର୍ଟ କରନ୍ତି କି ହଁ ମାନେ ଦେଖୁଛନ୍ତି ଯେ ସିନେମା ଇଣ୍ଡଷ୍ଟ୍ରିରେ ଅନେକ ଅଭିନେତା ଅଭିନେତ୍ରୀ ଆତ୍ମହତ୍ୟା କରୁଛନ୍ତି, ଆଉ ବଡ଼ ଫ୍ୟାକ୍ଟର ହେଉଛି ମନି, ଟଙ୍କା ଏଭଳି ଏକ ପୋଜିସନରେ ଠିଆ ହେଇଛି ଯେ ସେମାନଙ୍କୁ ଆତ୍ମହତ୍ୟା କରିବାକୁ ପଡ଼ୁଛି, ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ? ହଁ ନିଶ୍ଚିତ ଭାବରେ ୟା ପଛରେ ଗୋଟେ ରିଜନ୍ ଅଛି, ଏଇ ଗ୍ଲାମର ଇଣ୍ଡଷ୍ଟ୍ରିଟା ଗୋଟେ ଏମିତି ଇଣ୍ଡଷ୍ଟ୍ରି, ଯଦି ଜଣେ ତା ଭିତରେ ପଶିଗଲା ତାକୁ ବାହାରିବାଟା ବହୁତ ମାନେ ବହୁତ କଷ୍ଟ, ଇମୋସନ୍ ଇନ୍ ଦ ସେନ୍ସ ଗ୍ଲାମର ଇଣ୍ଡଷ୍ଟ୍ରିରେ ଅଭିନେତା ଅଭିନେତ୍ରୀ ମାନଙ୍କ ଭିତରେ ଇମୋସନ୍ ଥାଏ ନା ନାହିଁ? ଡିପେଣ୍ଡ କରୁଛି, ସେଇଟା ବି ମୁଁ କହିବି, ବହୁତ ଜଣ ବାଇ ହାର୍ଟ ବହୁତ ସଫ୍ଟ ଥାଆନ୍ତି, ଇମୋସନାଲ ଥାଆନ୍ତି, ଯେମିତି ସେମାନେ ଇମୋସନକୁ କ୍ୟାରି କରିକି ରଖିପାରିବେ ଦେନ୍ ଦେ ଆର୍ ଇମୋସନାଲ, ସେମାନେ ସେମିତି ଲିଡ଼ କରିବେ, ଆଉ ବହୁତ ଜଣ ଥାଆନ୍ତି ବହୁତ ପ୍ରାକ୍ଟିକାଲ, ଲାଇକ୍ ତାଙ୍କୁ ଖାଲି କାମ ଦରକାର, ପଇସା ଦରକାର, ମାନେ ନିଜକୁ ଗୋଟେ ନେମ୍ ଆଣ୍ଡ ଫେମ୍ ଯେଉଁଟା କୁହନ୍ତି, ତ ଯିଏ ସେମିତି ପ୍ରାକ୍ଟିକାଲ ରହିଲା ଦେନ୍ ତା'ପାଇଁ। ଆତ୍ମହତ୍ୟା କରିବାର 2ଟା ରିଜନ୍, ମାନେ ମୁଁ ଯେଉଁଟା ପ୍ରାକ୍ଟିକାଲି ଦେଖୁଛି ନ୍ୟାସନାଲ ଲେଭେଲରେ, ସେଇଟା କହିବାକୁ ଗଲେ ପୁରା ଷ୍ଟୁପିଡ଼ିଟି, ମାନେ ଗୋଟେ ଝିଅ ଏତେ ବି ୱିକ୍ ହେବାଟା ଠିକ୍ ନୁହଁ ଆଜିକା ଟାଇମ୍ରେ, କୁହନ୍ତି କି ଭଗବାନଙ୍କର ଗିଫ୍ଟ ମାନେ ଓମେନ୍ସ ମାନେ,
तो जदि से सुसाइड कर गोटे एग्जांपल बहुत गलत माने गोटे रॉन्ग एग्जांपल दुनिया रे क्रिएट करले कि तापर तांको बले सक्सेसफुल जदि जड़े गोटे झियो अत्ते सबू ना करी तापर फाइनली जदि से सुसाइड करछि तो एटा कंप्लीटली इज ए रॉन्ग डिसीजन। ओडिया इंडस्ट्री को अपन केन ऑप्शन देबे ओडिया इंडस्ट्री मु भाबुची एबे आगोठु क्वाइट बेटर माने इंडस्ट्री हिसाब रे प्रैक्टिकली इट्स इम्प्रूविंग आगोठु बहुत बदली गलानी तो एठी एबे गर्ल्स मान को स्कोप भी मिलुची जो जो मानकर टैलेंट अछि से माने निजो को प्रूव करिया पई बेठी मौका मिलुची सो इट्स गुड आगोठु बहुत बेटर। आपनका मॉडलिंग रे आपनकर आइडल के माने ऑल ओवर आपण पचारु छंती कि मोर आइडल के मॉडलिंग रे सुष्मिता सेन प्रतंको अनुकरण करन हां अनुकरण करे इन द सेंस सी जेमते गोटे थिले मु निजो को प्राय सिमिलर भाबे से भी गोटे बहुत कम माने एते तंकर फैमिली नाही सक्सेसफुल थिला नाही एते तंक पाखे पैसा थिला से टाइम रे जेबे से मिस इंडिया जेते थिले तें मिस यूनिवर्स तांकर निजर ड्रेस पाई से निजे स्टेट माने अल्टर करथिले कपड़ा माने गाउन पाई एमती तांकर लाइफ रे जो स्टोरी गुडा को मु पढे और जानी छी जो अनुसार से तां जित फाइनली जितथिले मोर एक्चुअली स्टोरी टा सिमिलर रही छी तो सम हाउ मु बाय हार्ट बहुत कनेक्टेड कि हां गोटे छोटो जगह रे गोटे छोटो शहर रु बिलोंग करे कि भी हां सेति की टैलेंट अछि निजो को प्रूव करिया पाई सेति की अछि कि प्रूव करि पारे। ओटे बडो प्रश्न उठु छी जने विवाहित महिला ई मॉडलिंग करियर को मेंटेन करिया भारी कष्ट आपण विवाह करि सचिन्थि आज्ञा अब कष्ट होनि एबे तक त हेइनि आ पूरा विश्वास अछि कारण मोर जो फैमिली मेंबर्स माने मोर इनलॉज विथ हस्बैंड दे आर वेरी सपोर्टिव से माने एक्चुअली मुंबई रु बिलोंग करंती आ मोर इनलॉज से माने तो कहू छथि तो जदि दरकार पड़ै छि मुंबई भी शिफ्ट हे कि यू कैन कंटिन्यू आउ मोर हस्बैंड से जानी कंप्लीटली कि हाँ मुझे एक्चुअली कौ रास्त जाऊँ समस्त प्राय धारणा था कि हाँ कौट पाद खसी न जाए कि गलत इंसान जमी ना से कहटा ना से ना बोली सपोर्ट करूँ किचुअली कंप्लीटली ट्रस्ट कर ठीक रास्ताटा ही चूज करी कि मो सामने सेमती किसी आसबन जो थे किसी प्रॉब्लम हम ओके मैडम समय छोटे ब्रेक ब्रेक पुणी आलोचना मैडम बाहर पर झील मान डिमांड कमी जाए हिरोइन मान डिमांड कमी जाए कि आपण के डिमांड कमी कह गले मोर डिमांड बढ़ी छी सीरियसली जने प्रथम थर पाए जने उड़िया महिला सुंदरी विजेता हे चति और बड़ प्रश्न उठु छी जे ग्लैमर वर्ल्ड रे आपण जतले पाद दे चंती बड़ा स्वप्न मध्ये देखु थे हाँ निश्चित भाव सिनेमा लाइन को आसिया पाई हाँ एक्टिंग लाइन रे एक्चुअली हाँ अपन भाव चुनते कि से रास्ता अपन पहुंच पारिबे जो हाँ निश्चित अपन को मॉडलिंग करियर को नेला एवं अपन विजेता हेले सही भली भाबे अपन सिनेमा लाइन को भी आस पारिबे हाँ जदी पाखरे टैलेंट अछि आउ जुनून जोटा कहते गोटे पैशन देखते मो ऊपर कम्प्लीटली डिपेंड कर कौन चूज करी बहुत जगह कहली जोटा कि हारिया को भी पड़े माने सक्सेस मिले बहुत जगह ऑडिशन या मूवी ऑफर या फिर एमती बहुत सारा जगह मत भी बहुत रिजेक्शन मिली सेमती ना कि एक सारे मुझे भी जगह सिलेक्ट हो तो ये रिजेक्शन रिजेक्टेड होना ही मो भर गोटे ग्रोमिंग आसी जो थे कि मुझे ये जगह पहुँची स्टेज रे तो सेमती जदि मत न मिलूँ देन इट्स ओके आई विल हैंडल इट मो पाखे मोर प्रोफेशन किसी अलग भी अच्छी सो मत किसी प्रॉब्लम ना कि जदि ये जमी मुझे गोटे सक्सेसफुल मॉडल होती वे रे जदि मत गोटे बहुत भल एक्टिंग मिलूँ दैट टू बी इन एथिकल मानने गोटे बहुत भल रोल रे देन आई विल गो फॉरवर्ड फॉर इट मॉडलिंग करियर को आपन आउ केते दिन आगु को नै परिबे जिते पर्यंत से पैशन से
ଫିଲିଙ୍ଗସ୍ ଅଛି କି ହଁ ମୁଁ ଆହୁରି ଆଗକୁ ଯାଇପାରିବି ଆଗକୁ ଯାଇପାରିବି ସେଇଠି ୱିଲ୍ ଗୋଜ୍ ଅନ୍ କେତେ ଦିନ ଜଣେ ତାକୁ ନିଜର ପ୍ରଫେସନ୍ ଆଉ କେତେ ଦିନ କରିପାରିବ ଲାଇଫ୍ ଟାଇମ୍ ଯଦି ସେ ଫିଟ୍ ଅଛି ତା ପାଖେ ଟ୍ୟାଲେଣ୍ଟ ଅଛି ଆଣ୍ଡ ଫିଟ୍ ଅଛି ସେ ମାନେ କହିବାକୁ ଗଲେ ବହୁତ ଜଣଙ୍କର ଆସିଯାଏ କି ହଁ ମାନେ 30-40 ଏମିତି ଏଜ୍ ଆସିଗଲା ପରେ ବହୁତ ଜଣ କ୍ୱିଟ୍ ବି କରିନିଅନ୍ତି ନର୍ମାଲ କିଛି ବିଜନେସ୍ ଲାଇନ୍ରେ କି କିଛି ଅଲଗା ଲାଇନ୍ରେ ପଳାନ୍ତି କିନ୍ତୁ ମୁଁ ବିଲିଭ୍ କରୁଛି ଯେତେ ପର୍ଯ୍ୟନ୍ତ ମୁଁ କରିପାରିବି ତ ସେତେ ପର୍ଯ୍ୟନ୍ତ ମୁଁ କରିବି ସେପର୍ଯ୍ୟନ୍ତ ପରିବାର ବି ଆପଣଙ୍କର ସପୋର୍ଟ କରିବ ହଁ ସପୋର୍ଟ କରିବ ହଁ ଏହା ଆପଣ କରୁଛନ୍ତି ହଁ ଓଡ଼ିଆ ମହିଳାମାନଙ୍କୁ ଆପଣ କ'ଣ କହିବେ ଓଡ଼ିଆ ମହିଳାମାନଙ୍କୁ ମୁଁ ଏଇଟା କହିବି ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି ଆକ୍ଚୁଆଲି ଯଦି କାହାର ବି ଏମିତି କିଛି ଡ୍ରିମ୍ ଅଛି ଗ୍ଲାମର ଇଣ୍ଡଷ୍ଟ୍ରିରେ ତ ଏଥିରେ କିଛି ଭୁଲ ନାହିଁ ଯେମିତି ଜଣେ ଡକ୍ଟର ହେଉଛି ଜଣେ ଇଞ୍ଜିନିୟର ହେଉଛି କିଛି ବି ବହୁତ ସାରା ପ୍ରଫେସନ୍ ଅଛି କିଏ ନାସାକୁ ଯାଉଛି ସାଇଣ୍ଟିଷ୍ଟ ହେଉଛି ତ ଏଇଟା ସେମିତି ଗୋଟେ ଇଣ୍ଡଷ୍ଟ୍ରି ସେମିତି ଗୋଟେ ପ୍ରଫେସନ୍ ତ ଯାହାକୁ ବି ଏ ଲାଇନ୍ରେ ଆସିବାକୁ ଅଛି ସେମାନେ ନିଜର ଏଇସବୁ ଜିନିଷରେ ନିଜକୁ ଗ୍ରୁମିଂ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ ବହୁତ ସାରା ହର୍ଡ଼ଲ୍ସ ଆସିବ ବହୁତ ସାରା ପ୍ରୋବ୍ଲେମ୍ସ ବି ଆସିବ କାରଣ ସ୍ୱପ୍ନଟାକୁ ଚେଞ୍ଜ କରିବା ଏତେ ଇଜି ନୁହେଁ ଯେଉଁଟାକି ବହୁତ ବଡ଼ ବଡ଼ ଅଥର୍ମାନେ ବି କହିଛନ୍ତି କାହାର ବି କିଛି ବି ସ୍ୱପ୍ନ ଯଦି କିଏ ଗୋଟେ ବିଜନେସ୍ ଟାଇକନ୍ ବି ହେବାକୁ ଚାହୁଁଛି ତାକୁ ତା'ର ଫ୍ୟାମିଲି ବି ସାକ୍ରିଫାଇସ୍ କରିବାକୁ ଚାହୁଁଛି ବହୁତ ଟାଇମ୍ ତାକୁ ବାହାରେ ବି ସ୍ପେଣ୍ଡ କରିବାକୁ ପଡ଼େ ତ ସେମିତି ବହୁତ ସାରା ପ୍ରୋବ୍ଲେମ୍ସ ଆସିବ କିନ୍ତୁ ଯଦି ତାକୁ ଚେଞ୍ଜ କରିକି ସେ ଆଗକୁ ବଢ଼ିବେ ଦେନ୍ ଦେ ଅଲସୋ ମଷ୍ଟ ବି ଗେଟ୍ ସକ୍ସେସ୍ ଗୋଆ କେମିତି ପହଞ୍ଚିଲେ ଗୋଆ ଯେବେ ମୁଁ ଅଡ଼ିସନ୍ ଦେଲି ଗ୍ଲାମର ଇଣ୍ଡିଆ ଯେଉଁଟା ଥିଲା ମୋର ପ୍ରେଜେଣ୍ଟ ସିଲେକ୍ଟ ହେଲି ମୋ ପାଖକୁ ଗୋଟେ ସାର୍ଟିଫିକେଟ୍ ଆସିଲା ଦ୍ୟାଟ୍ ୱାଜ୍ ଲାଇକ୍ ଏ ୱାଓ ମୋମେଣ୍ଟ କି ହଁ ଫାଇନାଲି ଆଇ ଏମ୍ ଅଲସୋ ଫିନାଲିଷ୍ଟ ଅଫ୍ ନ୍ୟାସନାଲ୍ ଲେବଲ୍ ପ୍ରେଜେଣ୍ଟ ତା'ପରେ ଫିନାଲି ଡିକ୍ଲାର ହେଲା କେଉଁଠି ହେବ ତା'ର ଭ୍ୟାନ୍ୟୁ ସେଇଟା ଯେତେବେଳେ ମେସେଜ୍ ଆସିଲା ଦେନ୍ ହଜବେଣ୍ଡ ହି ଇଜ୍ ଅଲୱେଜ୍ ୱିଥ୍ ମି ସବୁ ଟ୍ରାନ୍ସପାରେଣ୍ଟ ଥିଲା ହଁ ଏକର୍ଡିଂ ଟୁ ମାଇ ଭିୟୁ ଇଟ୍ ୱାଜ୍ ଟ୍ରାନ୍ସପାରେଣ୍ଟ କୁହାଯାଇଛି ଯେ ମଡେଲିଂ ସୋ ଯେତେବେଳେ ହୁଏ ଏବଂ ମଡେଲିଂ ପ୍ରୋଗ୍ରାମ୍ ଯେତେବେଳେ ହୁଏ ସେଠି ମଧ୍ୟ ମଡେଲମାନଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼େ ମୁଁ ତ ଏମିତି ବହୁତ ଶୁଣିଛି ଇଭିନ୍ ଇନଫ୍ୟାକ୍ଟ ଓଡ଼ିଶାରେ ବି ଶୁଣିଛି ନ୍ୟାସନାଲ୍ ଲେବଲ୍ରେ ବି ଶୁଣିଛି କିନ୍ତୁ ଆଇ ଏମ୍ କ୍ୱାଇଟ୍ ସାଟିସ୍ଫାଇଡ୍ ୱିଥ୍ ଦିସ୍ ପ୍ରେଜେଣ୍ଟ ଆଗକୁ ଯେତେବେଳେ ରେଜଲ୍ଟ ବାହାରେ ଅନେକ ମଡେଲ୍ ଏ ଅଭିଯୋଗ କରନ୍ତି ତାଙ୍କୁ କୁହାଯାଉଥିଲା କମ୍ପ୍ରମାଇଜ୍ କରିବା ପାଇଁ ଏଇ କେସ୍ ତ ମୁଁ ବି ନିଜେ ଏକ୍ସପିରିଏନ୍ସଡ୍ ଅଛି ଅନ୍ୟମାନଙ୍କଠୁ ମୋର ଫ୍ରେଣ୍ଡ ସର୍କଲ୍ରେ କି ଏମିତି ହେଇଛି ବହୁତ ସାରା ପେଜେଣ୍ଟରେ କିନ୍ତୁ ଯେଉଁଟାକି ମୁଁ କହିଲି କି ଆଇ ଏମ୍ କ୍ୱାଇଟ୍ ସାଟିସ୍ଫାଇଡ୍ ୱିଥ୍ ଦିସ୍ ପେଜେଣ୍ଟ ଯେଉଁଟା ମୁଁ ପାର୍ଟିସିପେଟ୍ କରିକି ଜିତିଲି ଏଥିରେ ସବୁ ଟ୍ରାନ୍ସପାରେଣ୍ଟ ଥିଲା ମୋର ବି ଗୋଟେ ଥିଲା ଡର ଥିଲା କି କାଳେ ଏମିତି କିଛି ହେବ କି ତାହେଲେ ସବୁଯାକ ବର୍ବାଦ ହେବ ଯେଉଁଟା ବି ମୁଁ ସ୍ୱପ୍ନ ଦେଖିକି ଆଗକୁ ଆସିଛି କିନ୍ତୁ ସେଇଟା କିଛି ହେଇନଥିଲା ମ୍ୟାଡ଼ାମ୍ ମୋର ଲାଷ୍ଟ ପ୍ରଶ୍ନ ଆପଣଙ୍କୁ ରହିବ ଅନେକ ଝିଅ ଆସନ୍ତି ଲାଇନ୍କୁ ଯେତେବେଳେ ରାତାରାତି ଷ୍ଟାର୍ ହେବା ପାଇଁ ଚାହାନ୍ତି ରାତାରାତି ତାଙ୍କୁ କାମ ମିଳିବା ଦରକାର ସେଥିପାଇଁ ଅନେକ ଲୋକ ମୁଁ ବ୍ଲାକ୍ମେଲିଂ ମଧ୍ୟ କରନ୍ତି ଆପଣ କ'ଣ ଅନୁଭବ କରୁଛନ୍ତି ଯେହେତୁ ମୁଁ ଏଇ ଫିଲ୍ଡରେ ଅଛି ସତ କିନ୍ତୁ ଏତେ ଭଲ ମାନେ ବହୁତ ଭଲସେ ଇନଭଲ୍ଭ ନାହିଁ କିନ୍ତୁ ସରାଉଣ୍ଡିଂ ମାନେ କିଛି ଫ୍ରେଣ୍ଡ ସର୍କଲ୍ ଯେଉଁମାନଙ୍କୁ ମୁଁ ଜାଣିଛି ସେମାନଙ୍କଠୁ ଏଇଟା ଜାଣିଛି ହଁ ଜୋର ଜବରଦସ୍ତ ଆପଣ ଭଲ ମଡେଲ୍ ହେଇପାରିବେ ଜୋର ଜବରଦସ୍ତ ଜଣେ ଭଲ ଆକ୍ଟ୍ରେସ୍ ହେଇପାରିବେ ଆପଣ ନା ସେଇଟା ତ ପସିବଲ୍ ନୁହେଁ କାରଣ ଯଦି ବି ଜଣେ ବ୍ଲାକ୍ମେଲିଂ କରିକି ପାଇଗଲା କିଛି ବି ପ୍ରୋଜେକ୍ଟ କେଉଁଠି ବି ତ ମେ ବି ସେ ଇଣ୍ଡଷ୍ଟ୍ରିରେ ତିଷ୍ଠିବନି ତା'ପରେ ଲୋକମାନଙ୍କର ଭିୟୁ ବି ଡିପେଣ୍ଡ କରୁଛି ଯଦି ତାକୁ ଆକ୍ଟିଂ ଜଣାନାହିଁ ଯଦି ତା ପାଖରେ ସେ ଜିନିଷ ଟ୍ୟାଲେଣ୍ଟ ନିଜକୁ ଏକ୍ସପ୍ରେସ୍ କରିବାର କ୍ୟାପାବିଲିଟି ସେ ନୁହେଁ ଦେନ୍ ସେ କେତେ ଦିନ ପାଇଁ ଚାଲିବ ତ ଏଇଟା କହିବାକୁ ଗଲେ ବିଲକୁଲ ବି ମାନେ ୱର୍ଥଲେସ୍ କମ୍ପ୍ଲିଟଲି ଯଦି କାହାର ସେମିତି ଡେସ୍ପରେଟ୍ ଅଛି କି ତାକୁ ଏମିତି କରିବାର ଅଛି ଦେନ୍ ସେ କିଛି ବି ୱେ ବାହାର କରିପାରିବେ ସୋ ମେ ବି ଆପଣ ତାଙ୍କୁ ବ୍ଲାକ୍ମେଲିଂ କରୁନାହାନ୍ତି ଆକ୍ଚୁଆଲି ଆଇ ଏମ୍ ସରି ଟୁ ସେ ମୋତେ ଏସବୁ କରିବା ଦରକାର ବି ନାହିଁ ଯଦି ମୋତେ ଯଦି ଏମିତି ଅପସନ୍ ଆସିବ ଆଇ ୱିଲ୍ କମ୍ପ୍ଲିଟଲି ରିଜେକ୍ଟ ମୋତେ ଏମିତି କିଛି ଦରକାର ବି ନାହିଁ ଆଇ ଏମ୍ ହାପି ୱିଥ୍ ମାଇ ଓନ୍ ଫ୍ୟାମିଲି ୱିଥ୍ ଓନ୍ ଲାଇଫ୍ ମ୍ୟାରିଡ୍ ଲାଇଫ୍ ଓକେ ସମସ୍ତଙ୍କ ମନ ଭିତରେ ଯେଉଁ ଗୋଟେ ଧାରଣା ଅଛି ଯେ ଗ୍ଲାମର ୱାର୍ଲ୍ଡ କଣ୍ଟ୍ରୋଭର୍ସି ଭିତରେ ଥାଏ ଗ୍ଲାମର ୱାର୍ଲ୍ଡକୁ ଯିବା ପାଇଁ ଗୋଟେ ଝିଅ ଏବଂ ପାଦ ଦେବା ପାଇଁ ଗୋଟେ ଝିଅ ପାଇଁ ଅତି କଷ୍ଟକର କିନ୍ତୁ ଏବେ ସହଜ ହେଇଗଲାଣି ବହୁତ ଶୀଘ୍ର ଝିଅମାନେ ଆସୁଛନ୍ତି କିନ୍ତୁ କେଉଁଠି ନା କେଉଁଠି ଯେଉଁ ଜାଗାରେ ଝିଅମାନେ ପହଞ୍ଚିବା କଥା ସେ ଜାଗାରେ ପହଞ୍ଚୁନାହାନ୍ତି ଆପଣଙ୍କ ଅନୁଭବ ହେଉନି
अनुभव जेहेतु मु कहली माने बहुत कम टाइम मो इंडस्ट्री रे रही छी या ए सब एबे त जस्ट एटा जितली तो मु एते एक्सपीरियंस्ड नो है कि तो मु लास्ट कैलेंडर्स गर्ल मूवी देखी देली ताठो मते जो धारणा आ जोटा मते एक्सपीरियंस हो छी टिके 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 धीरे धीरे मु जानु छी दुनियादारी लोक मान संगे मिसे के नॉर्मल एटा मनी मैटर थाए तापर ग्लैमर गोटे एमती निशा थे पशिगला परे आउ इच्छा हुए नी हाँ इच्छा हुए नी बाहर तो से जगार दिमाग कॉन्स्टेंट न थाए माने थाए कि किमती से आगो को बढ़ और से जगार अचानक जब किसी डिसीजन से नहीं जाए या फिर को भी डिसीजन भूल भी हो पाए तो जब डिसीजन भूल है तो से किसी जदि स्वप्न देखी थी आ गोटे जगह पहुँचवाटा निश्चित जी परिवार पक्षर इठु गला पर आपन मना कर दिया जाए जे आपन ओ लाइन को आसीबे नाही एटा मु मोर हस्बैंड के ऊपर कंप्लीट हां बहुत कष्ट हो कारण मु एटा छोटे बेले मोर गोटे ड्रीम ई लाइन रे माने ग्लैमर इंडस्ट्री रे किछ करिया पाए किंतु एटा मोर हस्बैंड के ऊपर मु पूरा कंप्लीटली राइट दे के रखी छी जते पंत से मते सपोर्ट करूथिबे सते पंत मु इंडस्ट्री रे छी मना कर देबे आपन भी हां आई विल क्विट दैट हां आई एम हैप्पी विथ माय ओन फैमिली जितु आपन गोटे बडो स्टार हे जिबे I will value a relationship more than my work or passion. निश्चित जितने आप बड़ स्टार है जितने अधिक आप कम मिल लोक आप अधिक चिन्हे आपण फैन संख्या जितने बढ़े अनेक पार्टी जोग देवा पड़ो राति बारटा गोटे घर फेर पड़ो अनेक लोक सहित मिसाक पड़ो से स्वामी जी टे मना करतीडजस्ट कमी करेंगे आप जदि सीरीयसली कह गले जदि से पार्टीटा से इम्पोर्टेंट माने या तो से पार्टी रे किसी सेमती लोक आसुचंती या फिर सेमती फ्रेंड्स अछंती जो थरे के मोर हस्बैंड किम जानिबे से पार्टी इम्पोर्टेंट नै से कथाटा मु तांको से मते बिलीव करंती सब जिन सरे तो मु से तांको संगे कथा हेबी कि एटा मो पे इम्पोर्टेंट अछि आई विल गो फॉर इट जदि से थरे अलाउ करुचंती कि हां एंड आई होप जदि सेटा इम्पोर्टेंट मो पे थिबो देन तांको पे भी सेटा इम्पोर्टेंट तो से मते अलाउ करिवे आ जदि मते निजको फील हो कि नहीं आज किसी सेमती रिक्वायरमेंट नहीं इट्स वर्थलेस देन ऑब्वियसली आई विल नॉट गो एंड मते किसी मेंशन नहीं या फिर किसी बुझिया को भी पड़ी वानी सो इट्स कंप्लीटली डिपेंड्स ऑन द अंडरस्टैंडिंग ओके बहुत बहुत धन्यवाद तमाम प्रश्न उत्तर देले थैंक यू बता